ଆରେ ତୋ ଘଇତାକୁ କେହି ନେଉନାହାନ୍ତି। ତୋର ଯଦି ନେବାର ଅଛି ତୁ ମା ନେଇଯା, ସସମ୍ମାନରେ ନେଇଯା। ଯେଉଁ ଯାତ୍ରା ପାର୍ଟି କରୁଛ ସେ ଯାତ୍ରା ପାର୍ଟି ନ କଲେ ଭଲ। ଆରେ ସିଏ ଯେଉଁ ବାମ୍ଫ ପୋଲିଓ ଏବେ ନେଉଛନ୍ତି, ସିଏ ଆଉ ଏ ବାଳ ଧନ୍ଦାରେ ମୁଣ୍ଡ ପୁରେଇବେ? ମୁଁ ପୁଣି ରାଣୀ ପଣ୍ଡା, ପୁଣି ବମ୍ ବାଳ ନା। ସିଏ ମୋ ରିପ୍ଲାଏ ଦେଲା ବେଳକୁ 20 ଥର ଚିନ୍ତା କରିବ। ସେଇଟା ଇଆଡ଼େ ଦେଖିବ, ଇଆଡ଼େ ବର୍ଷା ଦେଉଛନ୍ତି, ଇଆଡ଼େ ରାଣୀ ପଣ୍ଡା। ମୁଁ ଯଦି ବର୍ଷାକୁ ଡିଭୋର୍ସ ନ ଦେଇ ରାଣୀ ପାଖକୁ ପଳେଇ ଆଇଲି, ମରେଇବି ଶହେ ଶହେରେ। ସିଆଡ଼େ ବର୍ଷା କହୁଥିବ, ହେଁ ମୋ ଘଇତାକୁ କ'ଣ ନେଇଗଲାଣି। ଗୀତ ବାହାରିଛି, ଜାନୁ ତମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ? ମୁଁ କହିବି ଜାନୁ ବର୍ତ୍ତମାନ ଚମକି ନାହାନ୍ତି। ଜାନୁ ଚମକିବେ ସେଇଦିନ ଯେଉଁଦିନ ଅନୁଭବ ମହାନ୍ତିର ସିନ୍ଦୁର ରାଣୀ ପଣ୍ଡା ମଥାରେ ଲାଗିବ। ଜାନୁ ଏମିତି ଚମକିବେ, ଖାଲି ତ କିଲି କିଲି ଝିଲି ଝିଲି ହେବେ, ଓଡ଼ିଶା ସାରା ବୁଲିବେ ଖାଲି ଗିରି ଗିରି ହେଇକି। ଆଉ कैसा लगा मेरा मजाक? ବାଲିଯାତ୍ରା ପଡ଼ିଆ ବୁକିଂ ହେବ, ଖର୍ବ ଖର୍ବ ଲୋକ ଖାଇବେ। 3 ଦିନ ଯାକ ଅନ୍ନଛତ୍ର ଖୋଲା ହେବ, ଅରୁଆ ଭାତ ଡାଲମା। ଯେତେ ଗରିବ ଲୋକ ଅଛ ଆସ, ଖାଅ ପିଅ, ଆମ 2 ଜଣଙ୍କୁ ଆଶୀର୍ବାଦ କର। ଯା ଶୁଣ, ହନିମୁନ୍ କୁଆଡ଼େ ଯିବା ଆବଶ୍ୟକ ନାହିଁ। ହନିମୁନ୍ଟା ବଡ଼ ଜିନିଷ ନୁହଁ। ମୁଁ କେମିତି ଚେଷ୍ଟା କରିବି ଅନୁଭବ ମହାନ୍ତିକୁ ଏ ଯେଉଁ ବିବାଦରୁ ବାହାର କରିବା ପାଇଁ, ଏବଂ ମୁଁ ଚାହିଁବି ଯେ ସେ କେମିତି ଗୋଟେ ଭଲ ଅଭିନେତା ହେଇକରି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ନାମ ବଜାୟ ରଖନ୍ତୁ। ମୋ ଇଚ୍ଛା ଭାଇ, ମୋର ଆଜି ଇଚ୍ଛା ହେଉଛି ମୁଁ ମଟନ ଖାଇବି, ଖାଇବି ମାନେ ଖାଇବି, ମୁଁ ଖାଇବି। ମୁଁ କହିବି ଏବେ ମୁଁ ଲଣ୍ଡନ ଯିବି ମାନେ ଯିବି। ଜିନିଷ ହେଉଛି ସେଇଆ। ଅନୁଭବ ମହାନ୍ତିଙ୍କର ଲଭ୍ ଲଣ୍ଡନ କ'ଣ ଚାଲିଛି ସିନେମା, ଭଗବାନଙ୍କୁ ଡାକି ତାଙ୍କ ଲଣ୍ଡନ ଫିଲ୍ମ ସୁପର ଡୁପର ହିଟ୍ ହେଉ। ତାଙ୍କ ସିନେମାରେ ଯେଉଁ କଳାକାର ଭାଇ ଭଉଣୀମାନେ ଟେକ୍ନିସିଆନ୍ କାମ କରୁଛନ୍ତି ସମସ୍ତେ ପୁରା ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଅନୁଭବଙ୍କର ତ ପୁରା ଉଡ଼ି ଉଡ଼ି ଯାଉଛି, ଆଉ ବାନା ଏମିତି ଉଡ଼ି ଯାଇଛି, ଏମିତି ଉଡ଼ି ଯାଇଛି ବାନା, ତାଙ୍କର ଚାରିପଟେ ଦେଖିଲେ ଆଉ ଲୁଗା ଖଣ୍ଡେ ନାହିଁ, କାଛିଆ ବି ନାହିଁ ଆଉ। ଆରେ ସିଏ ଯେଉଁ ବାମ୍ଫ ପୋଲିଓ ଏବେ ନେଉଛନ୍ତି, ସିଏ ଆଉ ଏ ବାଳ ଧନ୍ଦାରେ ମୁଣ୍ଡ ପୁରେଇବେ? ମୁଁ ପୁଣି ରାଣୀ ପଣ୍ଡା, ପୁଣି ବମ୍। ସିଏ ମୋ ରିପ୍ଲାଏ ଦେଲା ବେଳକୁ 20 ଥର ଚିନ୍ତା କରିବ। ସେଇଟା ଇଆଡ଼େ ଦେଖିବ, ଇଆଡ଼େ ବର୍ଷା ଦେଉଛନ୍ତି, ଇଆଡ଼େ ରାଣୀ ପଣ୍ଡା। ମୁଁ ଯଦି ବର୍ଷାକୁ ଡିଭୋର୍ସ ନ ଦେଇ ରାଣୀ ପାଖକୁ ପଳେଇ ଆଇଲି, ମରେଇବି ଶହେ ଶହେରେ। ସିଆଡ଼େ ବର୍ଷା କହୁଥିବ, ହେଁ ମୋ ଘଇତାକୁ କ'ଣ ନେଇଗଲାଣି। ଆରେ ତୋ ଘଇତାକୁ କେହି ନେଉନାହାନ୍ତି। ତୋର ଯଦି ନେବାର ଅଛି ତୁ ମା ନେଇଯା, ସସମ୍ମାନରେ ନେଇଯା। ଯେଉଁ ଯାତ୍ରା ପାର୍ଟି କରୁଛ ସେ ଯାତ୍ରା ପାର୍ଟି ନ କଲେ ଭଲ। ଆଉ ଯଦି ନ ନେଉଛ ଛାଡ଼ିଦିଅ, ଆମେ ନେଇଯିବା। ଆମେ ତ ଅନେଇକି ବସିଛେ ନେବା ପାଇଁ, ଆମେ ତ ରେଡ଼ି ହେଇଯାଇଛେ। ଆରେ ପ୍ରସ୍ତୁତି ମୁଁ ବା କହିଲି, ଓଡ଼ିଶା ଇତିହାସରେ ଅନୁଭବ ମହାନ୍ତି ରାଣୀ ପଣ୍ଡା ବାହାଘର ଇତିହାସ ରଚିବ। ଏମିତିଆ ବାହାଘର ହେବ ଓଡ଼ିଶାରେ, ଏମିତି ବାହାଘର କେହି ଦେଖିନଥିବେ। ଆରେ ଭାଇରେ ଭାବିବି କ'ଣ, ମୁଁ ଯାହା କରିବି କାମରେ କରି ଦେଖିବ ନା। ରାଣୀ ପଣ୍ଡା ଯାହା କହେ ତା କରେ। ଯଦି ଅନୁଭବ ମହାନ୍ତି ରାଜି ହୁଅନ୍ତି ତାହେଲେ ସିଷ୍ଟମ୍ ଆଗକୁ ବଢ଼ିବ, ଆଉ ଯଦି ରାଜି ନୁହନ୍ତି ମୁଁ ଶିଶୁପାଳ ହେଇ ଫେରିଯିବି, ଆଉ କ'ଣ କରିବା। ସାବାସ୍ ବେଟା।